ଭାରତର ନାଗରିକତା ପାଇଁ ବିଜ୍ଞପ୍ତି ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ସଂଖ୍ୟା ଲୋକମାନେ ଭାରତର ନାଗରିକତା ପାଇଁ କରିପାରିବେ ଆବେଦନ। ଭାରତର କେତେକ ନିର୍ଦ୍ଦିଷ୍ଟ ରାଜ୍ୟରେ ରହିଆସୁଥିବା ଏହି ପଡ଼ୋଶୀ ଦେଶର ଲୋକମାନଙ୍କୁ ମିଳିବ ସୁଯୋଗ। ନାଗରିକତ୍ୱ ଅଧିନିୟମ 1955 ଅଧୀନରେ ମିଳିବ ନାଗରିକତା। ପଡ଼ୋଶୀ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ମିଳିବ ଭାରତର ନାଗରିକତା। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁସାରେ ଏବେ କେବଳ ଆଫଗାନିସ୍ତାନ, ବାଂଲାଦେଶ କିମ୍ବା ପାକିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଏହି ସୁବିଧା ସୁଯୋଗ ମିଳିବ। ସେହି ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟ ରହିଛନ୍ତି ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନ। ତେବେ ଯେଉଁମାନେ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନର ନାଗରିକ ହୋଇଥିଲେ ମଧ୍ୟ ଅନେକ ଦିନ ହେବ ଭାରତର ନାଗରିକତା ନ ପାଇ ଗୁଜରାତ, ରାଜସ୍ଥାନ, ଛତିଶଗଡ଼, ହରିୟାନା ଏବଂ ପଞ୍ଜାବର କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲାରେ ବସବାସ କରିଆସୁଛନ୍ତି, ସେହିମାନଙ୍କୁ ହିଁ ମିଳିବ ଏହି ସୁବିଧା। ଗୁଜରାତର ମୋର୍ବି, ରାଜକୋଟ, ପଟନ ଏବଂ ଭଦୋଦରା, ଛତିଶଗଡ଼ର ଦୁର୍ଗ ଏବଂ ବାଲୋଡ଼ା ବଜାର, ରାଜସ୍ଥାନର ଜାଲୋର, ଉଦୟପୁର, ପାଲି, ବାରମେରା ଏବଂ ସିରୋହି, ହରିୟାନାର ଫରିଦାବାଦ ଏବଂ ପଞ୍ଜାବର ଜଲନ୍ଧରରେ ରହୁଥିବା ଲୋକମାନେ ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ନାଗରିକତ୍ୱ ଅଧିନିୟମ 1955 ଏବଂ 2009 ପ୍ରସ୍ତୁତ ହୋଇଥିବା ଅତିରିକ୍ତ ନିୟମ ଅନୁଯାୟୀ ଏହା କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019 ବା CAA ଅନୁଯାୟୀ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ନିର୍ଯାତିତ ହୋଇ ସଂଖ୍ୟାଲଘୁ ଯଥା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନକୁ ଭାରତୀୟ ନାଗରିକତ୍ୱ ଦିଆଯିବ। ଯେଉଁମାନେ December 31, 2014 ସୁଦ୍ଧା ଭାରତ ଆସିଥିଲେ, ମାତ୍ର ଏବେ ସରକାର ନାଗରିକତା ପାଇଁ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ତାହାର CAA ସହିତ କୌଣସି ସମ୍ପର୍କ ନାହିଁ ବୋଲି ଜଣାପଡ଼ିଛି। କାରଣ ଏବେ ସୁଦ୍ଧା CAA ବାବଦରେ କୌଣସି ନିୟମାବଳୀ ପ୍ରସ୍ତୁତ କରିନାହାନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।